Shibasundar, congratulations. Shibasundar cleared this SBI clerk exams. जहाँ रिजल्ट अभी बाहर ला शिवसुंदर ये जो प्रिपरेशन के बेस स्टार्ट कर दिलो थैंक यू सर मु प्रथम तो हमरो बीकॉम सल्ला परे हम 15 आस्तिलु माने ई बारे बीकॉम ग्रेजुएट कॉमर्स पढ़ी थिलो यस सर ता माने बैंक पे पूरा फिट माने करियर ओके 15 आस्ला परे हम एक्चुअली जानी पर नतलु पर्टिकुलर किमिति बैंक पे प्रिपरेशन होय सेमति जस्ट खाली प्रिपरेशन होतलु माने कोचिंग रे ते भी ये नथिला ता परे हम 2015 ପରେ ପୁଣି ଆଉ ଭାବିଲୁ ହେବନି କହିକିରି ପ୍ରାଇଭେଟରେ ଜବ୍ କରିଥିଲୁ ତାପରେ 2018 ସାଙ୍ଗମାନେ ସବୁ ଥିଲେ ବାନିକରେ ସେମାନେ କହିଲେ ଯେ ବାନିକ ମାନେ ଆଫ୍ଟର ଗ୍ରାଜୁଏସନ୍ ତମେ ଯାଇକିରି ମାନେ କର୍ପୋରେଟ୍ସ ମାନେ ପ୍ରାଇଭେଟ୍ କମ୍ପାନୀରେ ଜବ୍ ବି କରିଛ ଦୁଇ ବର୍ଷ ତାପରେ ପୁଣି ଡିସାଇଡ୍ କଲେ ନାଇଁ ଏଇ ଜବ୍ ମୋ ପାଇଁ ସୁଇଟେବୁଲ୍ ହେଉନି ତ ବ୍ୟାଙ୍କ ପ୍ରିପାରେସନ୍ କରିବି ଓକେ ତମାନେ ପୁଣି 2018 ଷ୍ଟାର୍ଟ ହେଲା ପ୍ରିପାରେସନ୍ 2018 ଗୋଟେ ସାଙ୍ଗ କହିଲା ଯେ ନାଇଁ ତମେ ଏବେ ବୟସ ଅଛି ଟ୍ରାଏ କର ବାନିକ ଭଲ ଦେଉଛି ସେଠି ଆସି ଟ୍ରାଏ କର ତାପରେ ଗୋଟେ ଭାବିଲୁ ନାଇଁ ଯିବା ସତ ଦେଖିବା ରିଜାଇନ୍ ଦେଇକି ପଳେଇ ଆସିଲୁ ବାନିକରେ କୋଉଠି ଜବ୍ କରୁଥିଲ ରିଲିଆନ୍ସରେ କୋଉଠି ମାନେ ପୋଷ୍ଟିଂ କୋଉଠି ଥିଲା ମୋର ଭୁବନେଶ୍ୱର ଚନ୍ଦ୍ରଶେଖର କରୁଥିଲା ଆଚ୍ଛା ଭୁବନେଶ୍ୱର କାମ କରୁଥିଲ ଦୁଇ ବର୍ଷ ପାଖାପାଖି କାମ କରିଛ ଆଜ୍ଞା ଆଚ୍ଛା ତାପରେ କୁଇଟ୍ ଦ ଜବ୍ ଷ୍ଟ୍ରଙ୍ଗ ଡିସିସନ୍ ଚାକିରି ଛାଡ଼ିକି ପୁଣି ଆଉ ପ୍ରିପାରେସନ୍ କରିବ ନା ବିକଜ୍ ବାଇ ଦ୍ୟାଟ୍ ଟାଇମ୍ କିଛି ଇନକମ୍ ବି ହଉଥିଲା ତ ନିଜର ଗୋଟେ ଇଣ୍ଡିପେଣ୍ଡେନ୍ସ ଆସିଯାଇଥିଲା ତାପରେ ପୁଣି ଚାକିରି ଛାଡ଼ିବି ପଇସାର ଟେନସନ୍ ଆସିବ ତାପରେ ବି ପ୍ରିପାରେସନ୍ ପାଇଁ ମୁଡ୍ ଆସିଗଲା ଓକେ କେବେ ବାଣିଜ୍ୟ ଜଏନ୍ କଲେ 2018 ହବ ଏଇଭଳିଆ କୋଶ୍ଚିନ୍ ଆସୁଛି ଏଇଭଳିଆ ସାର୍ ମାନେ ବୁଝେଇଲେ ସବୁ ଲାଗିଲା ନାଇଁ ହେଇଯିବ ଟ୍ରାଏ କଲେ ମାନେ 15 ଯୋଉ 16 ବର୍ଷଟେ ପଢୁଥିଲ ସେଇଟା ତମେ ମାନେ ବିନା କୌଣସି ଷ୍ଟ୍ରାଟେଜିରେ ଏମିତି ପ୍ରିପେୟାର ହଉଥିଲ ସେଇଟା ଖାଲି ଜଷ୍ଟ ସାଙ୍ଗ ପିଲା ଭିତରେ ଏତେ ଇଏ ସିରିୟସ୍ ନଥିଲା ଯେତେବେଳେ ଆକ୍ଚୁଆଲି ବ୍ୟାଙ୍କିଂ କ'ଣ ହେଇଥିଲା ଜାଣି ନଥିଲୁ 2018 ଯେତେବେଳେ ସାର୍ ମାନେ ବ୍ୟାଙ୍କିଂରେ କହିଲେ ପିଲାମାନେ ବହୁତ ବାନିକର ପଳେଇ ପିଲା ବହୁତ ପିଲା ସେଥିରେ ମିଶିଲା ପରେ ଜଣାପଡ଼ିଲା ଆକ୍ଚୁଆଲି କମ୍ପିଟିସନ ପ୍ରିପାରେସନଟା କ'ଣ କୋଉ ଲେବୁଲରେ କମ୍ପିଟିସନ ହୁଏ ଆଉ ତମକୁ କୋଉ ଲେବୁଲରେ ପ୍ରିପେୟାର ହେବାକୁ ପଡ଼ିବ ମାନେ ତାର ମାନେ ଗୋଟେ କୋଚିଂ ସେଣ୍ଟରର ବହୁତ ବଡ଼ ରୋଲ ଅଛି ପ୍ରିପାରେସନରେ ଦ୍ୟାଟ୍ ଟୁ ବାଣିକର ସେଟା ପର୍ଟିକୁଲାର ଜାଣିପାରିବ କେତେ ଆମେ ପ୍ରିପାରେସନ ହେବା ଆମ କ୍ୱାଲିଟି କେତେ ଆମେ ଆଉ କେତେ ବଢ଼େଇ ପାରିବା ସବୁ କ୍ଲାସ୍ ରେଗୁଲାର କରୁଥିଲ ଆଜ୍ଞା ସାର୍ ସବୁଠୁ ଡିଫିକଲ୍ଟ ସେକ୍ସନ୍ କୋଉଟା ଥିଲା ତମ ପାଇଁ ମୋ ପାଇଁ ସାର୍ ଇଂଲିଶ ଆମେ ଆକ୍ଚୁଆଲି ଓଡ଼ିଆ ମିଡିୟମ ଛୁଆ ଇଂଲିଶ ଟିକେ ଡିଫିକଲ୍ଟ ଥିଲା ବଟ୍ ଇଂଲିଶରେ ତମେ କୋପ କରିଗଲ ଓକେ ଟେଷ୍ଟ ସବୁ ଦେଉଥିଲ ହଁ ଟେଷ୍ଟ ଅନଲାଇନ୍ ଟେଷ୍ଟ ଯେତେବେଳେ ବାନିକ ଦେଉଥିଲା ଅନଲାଇନ୍ ଟେଷ୍ଟ ଆଉ ଡିସ୍କସନ୍ ସେଇଟା ଭଲ ଲାଗେ ପୁରା କ୍ୱାଲିଟି କୋଶ୍ଚିନ୍ ବି ଦିଏ ଆଉ ଭଲ ବି ଦିଏ ଲାଗେ ଭଲ ଲାଗେ ନାହିଁ ଏଇ ଟାଇପ୍ରେ ହୁଏ ଟେଷ୍ଟ ଦେଲେ ଜଣାପଡ଼େ କେତେ ରୁହେ ସାର୍ମାନେ ବି କହନ୍ତି ଏତିକି ରହିଲା ଆଉ ଟିକେ ଟ୍ରାଏ କର ଏଇଟା କର ସେଟା ମାନେ ଭଲ ଲାଗେ ଟିକେ କରିବା ପାଇଁ ଏଇଟା ଇମ୍ପ୍ରୁଭ୍ ବହୁତ ସାରା ମ୍ୟାଟେରିଆଲ ଆମେ ପ୍ରୋଭାଇଡ଼ କରୁ ବଣିକ ତରଫରୁ ମାନେ ସବୁ ସେକ୍ସନ୍ର ମ୍ୟାଟେରିଆଲ ତାର ସାମ୍ପଲ୍ ପେପର୍ସ ତାର ଟେଷ୍ଟ ସେଟ୍ ସବୁ ପ୍ରିପେୟାର ହୁଏ ଆଉ ବହୁତ ସାରା ପିଲାଙ୍କୁ ବି ଦିଆଯାଏ ସବୁ ପ୍ରାକ୍ଟିସ୍ କରୁଥିଲ ଆଜ୍ଞା ସାର୍ ତାର କେମିତି ତାର ଇମ୍ପାକ୍ଟ କ'ଣ ଥିଲା ତୁମ ପ୍ରିପାରେସନରେ ଯେଉଁ ମେଟେରିଆଲ ବହୁତ ସାରା ଦିଆହେଇଥିଲା ମେଟେରିଆଲ ପଢ଼ିବା ଆଉ ଯେଉଁ ପ୍ରାକ୍ଟିସ୍ ସେଟ୍ ସବୁ ଦିଆହେଇଥିଲା ପ୍ରାକ୍ଟିସ୍ କରିବାର ରେଜଲ୍ଟ ତୁମ ତାର ଇମ୍ପାକ୍ଟ କେମିତି ଥିଲା ତୁମ ପ୍ରାକ୍ଟିସ୍ ସାର୍ ସାର୍ ଭଲ ଲାଗୁଥିଲା ପ୍ରାକ୍ଟିସ୍ଟା ଆକ୍ଚୁଆଲି ଏକ୍ଜାମ୍ର ଟାଇପ୍ର ଥିଲା ଆଉ କ୍ଲାସ୍ ଟେଷ୍ଟ ବି ହୁଏ ଯେଉଁ ବାନିକ ମେଟେରିଆଲ ଦ୍ୱାରା ହୁଏ ଡେଲି ରେଗୁଲାର ବି କରନ୍ତି ସାର୍ମାନେ ସେଇଟା ବି ଭଲ ହୁଏ ସେଇଟା ସାର୍ ଆଚ୍ଛା ଏଇ ଯେଉଁ ପ୍ରିପାରେସନ୍ ତୁମେ ଏଇ ମୋଡ଼ରେ ରହିଲ ସେ ଭିତରେ ପାଣ୍ଡେମିକ୍ ଆସିଗଲା ପାଖାପାଖି ବର୍ଷେର ପାଣ୍ଡେମିକ୍ର ପ୍ରଭାବ ସେ ବିଷୟରେ ପ୍ରିପାରେସନ୍ କେମିତି ଚାଲିଥିଲା ସେ ପିରିୟଡ଼ରେ ସାର୍ ଆମେ ତ ଅନଲାଇନ୍ ମୋଡ଼କୁ ଆସିଯାଇଥିଲୁ ପ୍ରୋଭାଇଡ଼ିଂ ଏଭ୍ରିଥିଙ୍ଗ ଅନ୍ ଅନଲାଇନ୍ ମୋଡ଼ ତାର ବେନିଫିଟ୍ ନେଉଥିଲ ନିଶ୍ଚୟ ସାର୍ ଯେଉଁ ଆମର ଆକ୍ଚୁଆଲି କହିଲେ ବାନିକ ଲାଇବ୍ରେରୀ ବି ବହୁତ ବଡ଼ ଇମ୍ପାକ୍ଟ କରୁଛି ଲାଇବ୍ରେରୀରେ ଆମେ ଆଡ଼ିସନ କଲୁ ପିଲା କେମିତି ପଢୁଛନ୍ତି ସେଇଟା ବି ଆହୁରି ଜଣା ପଡ଼ିଗଲା ମୁଁ ଲାଇବ୍ରେରୀରେ ପଢୁଥିଲ ପୁରା ଫାଷ୍ଟ ପୁରା କେତେ ସମୟ ଗୋଟେ ଲାଇବ୍ରେରୀ ତମେ ସ୍ପେଣ୍ଡ କର ମୁଁ ପୁରା ଫାଷ୍ଟ ଓପନିଂ ଆସେ ଲାଷ୍ଟ ହିଁ ଯାଏ ଆଚ୍ଛା ପୁରା ସମ୍ପୂର୍ଣ୍ଣ 10-12 ଘଣ୍ଟା ଲାଇବ୍ରେରୀ ବସ କ୍ଲାସ ପରେ ମାନେ ଟାଇମ ମାନେ ଲାଇବ୍ରେରୀ ଦିନ ସାରା ଲାଇବ୍ରେରୀ ଆଜ୍ଞା ଅନଟିଲ ଇଟ୍ ଇଜ୍ କ୍ଲୋଜ୍ ଆଟ୍ 8 ପିଏମ୍ 8ଟା ବୋଧେ ବନ୍ଦ ହଉଛି ନା 8ଟା ଏବେ ତ 9ଟା ହେଇଗଲାଣି ସେତେବେଳେ 8ଟା ରହୁଥିଲା ମାନେ ସକାଳୁ 8ଟା ଯାଏଁ ଲାଇବ୍ରେରୀ ବସୁଥିଲା ସକାଳ 7ରୁ 8ଟା ଯାଏ ଆଉ ଯେଉଁ ପୁରା ଡିସିପ୍ଲିନ ଲାଇବ୍ରେରୀଟା ବହୁତ ଭଲ ଲାଗେ ମୋର ଚାଲିଛି ଏବେ ବି କଣ୍ଟିନ୍ୟୁ ଚାଲିଛି ଲାଇବ୍ରେରୀ ଆଉ ସେଠୁ ଜଣାପଡ଼ିଲା କେମିତି କ'ଣ ପ୍ରିପାରେସନ ସେଇଟା ତମେ ଏଇ ଯେଉଁ ପ୍ରିପାରେସନ ଆରମ୍ଭ କଲ ବିକ ତମେ ଗୋଟେ ଜବ୍ ଛାଡ଼ିକି ଆସିଲ କିଛି ଦିନ ଜବ୍ରେ ଥିଲ ତ କେତେ ସମୟ ବାହାର କରିଲେ ପ୍ରିପାରେସନ ପାଇଁ ପ୍ରିପାରେସନ କେତେ ସମୟ ଦିଅ ନା ଗୋଟେ ଦିନରେ ଆଭରେଜ କେତେ ଘଣ୍ଟା ଆପଣ ତମେ ପ୍ରିପାରେସନ ପାଇଁ ଦେଉଥିଲ ନାଇଁ ସାର୍ ଫାଷ୍ଟ ତ ମୁଁ ଟୋଟାଲ 0 ଆୱାର ଥିଲା ମୋର ପଢ଼ା ଟାଇମ୍ ଫାଷ୍ଟ ଏବେ ତ ଲାଇବ୍ରେରୀ ମାନେ କ୍ଲାସ୍ 4 ଘଣ୍ଟା ହେଉଥିଲା ତାପରେ ଟ୍ରାଏ କରୁଥିଲି ଲାଇବ୍ରେରୀ 4 ଘଣ୍ଟା ବସିବା ପାଇଁ ଫାଷ୍ଟ ଚେଷ୍ଟା କରି ମାନେ 4 ମାସ 5 ମାସ ପରେ
पूरा फुल टाइम बसिया पे आउ इंटरेस्ट भी हला टिकट पढिया पे माने फर्स्ट पाठ पूरा छाडी दी 4 घंटा रो क्लास तापरे पाखा पाकी 400 घंटा लाइब्रेरी बसतिलो माने ऑन एन एवरेज 10 आवर्स पर डे आ सेटा पूरा लागि गला तुमको कंप्लीट 2 इयर्स सर ओके पेंडेमिक रे सर जो बेसी हेल्प कला हमर जो बैनिक रे करंट अफेयर डेली करंट अफेयर सेटा हम डेली रखु और डेली पढु सेटा भल लागै तर हम तो पेंडेमिक रे भी ऑनलाइन पढु से ऑनलाइन ऑफलाइन सर बंद हे गला ऑनलाइन हम से टेलीग्राम ग्रुप रे सर छाडंती सेटा भी हम डाउनलोड करिम पढे सेटा सेटा माने जीके पे बहुत बड लदले सहाय्य कला मते अच्छा ए जो स्ट्रेटजी तमे अडॉप्ट करलो एते तमे जो प्रैक्टिस सेट्स केते प्रैक्टिस को क्लोन आना भरस दिन को गोटे कि दीटा ना सप्ताह रे केमते प्रैक्टिस को नहीं मु तो बानिक रो जहां सेतला तापर ऑनलाइन भी अलगा भी किंतु दिन को मु तो एबे प्रैक्टिस मोर प्रीलिम गोटे सेट आ मेन गोटे सेट कंपल्सरी सब दिन दोतली अच्छा माने एटा केते दिन हन चलछ ए जो अभ्यास सो केते दिन हन चलछ एटा 6 मास लास्ट 6 मास मु ट्राई करले एटा लास्ट 6 मास मु बहुत इंप्रूव होला माने गोटे प्रीलिम सेट गोटे मेन सेट आ तो प्रॉपर डेली दी चलछ परीक्षा लगुत कर क्वेश्चन सर लगे देखे लगे ये टाइप रोश्चिन अपसन देखी भी मारदे कम टाइम आहुरी भी कम समय अच्छा पे प्रिपेयर होती प्रिपेयरिंग कौन मानते तुम एडवाइस कौन र नहीं करंट अफेयर डेली सर देखिया बड डेली डेली करंट अफेयर ए जो मॉड्यूल ता तमे कहिलो ला रिकमेंड करचो ए मॉड्यूल जने केते दिन अराउंड माने प्रैक्टिस करले ए फॉलो करले जने ऑलमोस्ट विल बी श्योर जे हां यस आई एम गोइंग टू क्लिक द एग्जाम एटा सर पिल्ला पर डिपेंड करे प्राय तो पिल्ला 6 मास रे क्लियर कर दोसिन पिल्ला वर्ष जे एति कला पर निजर क्वालिटी जानी परियो नाही मु एति करूची मते बढे पय पडियो किबा एति के नंबर हे जो जने जानि परियो टेस्ट स्टूडेंट तर मॉड्यूल ता फॉलो कला पर जानि परियो जे मु को लेवल ले को लेवल ले सर जो परसेंटाइल देखियो पडियो टेस्ट देले मोर एति परसेंटाइल रहउची आउ केते बढे बि से जणा पडियो सर देला ओके दैट टेस्ट इज अनदर की फॉर सक्सेस सर टेस्ट पडियो से तो टेस्ट बहुत मैटर आगो मेन फंडामेंटल क्लियर ता पर टेस्ट टेस्ट फंडामेंटल क्लासेस क्लियर हे गला पोरे टेस्ट जते प्रैक्टिस करिवे जते टेस्ट एडे जते परफेक्शन पक्को को आसीबे नहीं माने दल फाइनल गुटे वर्ड रे माने गुटे सेंटेंस रे कहिले जे गो ऑन प्रैक्टिसिंग ना कोन आइए कह दियो सर प्रैक्टिस इज द की ऑफ सक्सेस ओके थैंक यू सर।